ତ ଆଜି ଆମେ କଥା ଲାଗିବା ଗୋଟେ ନୂଆ ବିଷୟ ଉପରେ ଯାହାକୁ କହୁଛନ୍ତି ଜଣ୍ଡିସ୍। ଜଣ୍ଡିସ୍ ଆପଣଙ୍କ ଦେହରେ କିମ୍ବା ଆପଣଙ୍କ ଘରେ କାହାକୁ ବି ହେଲେ ମ୍ୟାକ୍ସିମମ୍ ଲୋକ ଏଇଟା ଭାବନ୍ତି କି ଜଣ୍ଡିସ୍ ଗୋଟେ ଡିଜିଜ୍ ଅଛି ଏବଂ କିଛିଟା ମେଡ଼ିସିନ୍ ଖାଇଲେ ଏଇଟା ଠିକ୍ ହେଇଯିବ, କିନ୍ତୁ ଏମିତି ନୁହଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଜଣ୍ଡିସ୍ଟା କ'ଣ, ୟାର ମେନ୍ ରିଜନ୍ଟା କ'ଣ ଏବଂ କେମିତି ୟାକୁ ଆମେ ଠିକ୍ କରିପାରିବା, କେମିତି ୟାଠୁ ଆମେ ବଞ୍ଚିପାରିବା। ତ ଦେଖନ୍ତୁ, ଜଣ୍ଡିସ୍ଟା ହେଉଛି ଯେତେବେଳେ ବି ଆମ ଦେହରେ RBC ଅଛି, ଆପଣ ଜାଣିଛନ୍ତି, କିମ୍ବା ଆମେ ତାକୁ ରେଡ଼୍ ବ୍ଲଡ଼୍ ସେଲ୍ ବି କହୁ, ଯେତେବେଳେ ଏଇ ରେଡ଼୍ ବ୍ଲଡ଼୍ ସେଲ୍ଟା ଭାଙ୍ଗିଯାଏ, ଭାଙ୍ଗିବା ଦ୍ୱାରା ଏଥିରେ ଗୋଟେ ବିଲିରୁବିନ୍ ବୋଲିକି ଜିନିଷଟା ବାହାରେ, ଏଇ ବିଲିରୁବିନ୍ଟା ଥାଏ ହଳଦିଆ। ଯଦି ବେଶୀ ବିଲିରୁବିନ୍ ବାହାରିବ କୌଣସି କାରଣରୁ, ଯଦି ରେଡ଼୍ ବ୍ଲଡ଼୍ ସେଲ୍ ବେଶୀ ଭାଙ୍ଗିଯିବ, ବିଲିରୁବିନ୍ ଯଦି ବେଶୀ ବାହାରିବ, ତାହେଲେ ଆପଣଙ୍କୁ ଜଣ୍ଡିସ୍ ହେଇପାରେ। ଏଇ ବିଲିରୁବିନ୍ଟା ପ୍ରୋସେସିଂ ହେବା ପାଇଁ ଯାଏ ଲିଭର୍କୁ। ଯଦି ଲିଭର୍ରେ କିଛି ପ୍ରୋବ୍ଲେମ୍ ହେଲା, ସେଇ ଏଇ ବିଲିରୁବିନ୍କୁ ଭଲକି ପ୍ରୋସେସ୍ କରିପାରିଲାନି, ତାହେଲେ ବି ଆପଣଙ୍କୁ ଜଣ୍ଡିସ୍ ହେଇପାରେ। କିମ୍ବା ଏଇ ଯେଉଁ ବିଲିରୁବିନ୍ଟା ଲାଷ୍ଟରେ ବାଇଲ୍ ହେଇକି ଆମ ଖାଦ୍ୟ ନଳୀକୁ ଆସେ, ଲିଭର୍ରୁ ଖାଦ୍ୟ ନଳୀକୁ ଗୋଟେ ଡକ୍ଟ ମାଧ୍ୟମରେ, ତାକୁ କୁହନ୍ତି କମନ୍ ବାଇଲ୍ ଡକ୍ଟ। ଯଦି ଏଇ କମନ୍ ବାଇଲ୍ ଡକ୍ଟଟା କୌଣସି କାରଣ ଯଦି ଅବଷ୍ଟ୍ରକ୍ସନ୍ ହେଇଗଲା, କୌଣସି ଟ୍ୟୁମର୍ ଆସିଗଲା କି କୌଣସି ଗଲ୍ ଷ୍ଟୋନ୍ ସେଠି ଫସିଗଲା, ତାହେଲେ ବି ଜଣ୍ଡିସ୍ ହେଇପାରେ। ତ ଅଲଗା ଅଲଗା କାରଣରୁ ଜଣ୍ଡିସ୍ ହେଇପାରେ। ୟା ବିଷୟରେ ଆଉ ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଗୋଟେ ଭିଡ଼ିଓ ଅଛି, ଆପଣ ସେଇଟା ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଜଣ୍ଡିସ୍ର ହେଲେ ଆମେ କ'ଣ କରିବା। ତ ଦେଖନ୍ତୁ, ଜଣ୍ଡିସ୍ର ମୁଁ ଯେତେଗୁଡ଼ା କାରଣ କହିଲି ସେସବୁ କାରଣ ତ ଅଛି, କିନ୍ତୁ ମେନ୍ ରିଜନ୍ ହେଉଛି ଭାଇରାଲ୍ ହେପାଟାଇଟିସ୍। ଆଜିକାଲି ଏଇ ବର୍ଷା ସିଜନ୍ରେ ଆପଣ ଦେଖୁଥିବେ, କିମ୍ବା କୌଣସି ଗୋଟେ ଗାଁରେ ଗୋଟେ ସ୍କୁଲରେ ଆପଣ ଦେଖୁଥିବେ, ବହୁତ ଥର ଏକା ସାଙ୍ଗରେ ବହୁତ ଲୋକଙ୍କୁ ଜଣ୍ଡିସ୍ ହେଇଯାଏ, ସେଇଟା ହେଉଛି ଭାଇରାଲ୍ ହେପାଟାଇଟିସ୍ ପାଇଁ। ତ ଆଜି ଏଇ ଭାଇରାଲ୍ ହେପାଟାଇଟିସ୍ ଉପରେ ଆମେ ଡିଟେଲ୍ରେ କଥା ଲାଗିବା, ଏଇଟା କ'ଣ ଏବଂ କ'ଣ କରିବା ଏଇଟା ଆପଣଙ୍କୁ ହେଇଗଲେ। ତ ଦେଖନ୍ତୁ, ଭାଇରାଲ୍ ହେପାଟାଇଟିସ୍ ମାନେ ଆପଣଙ୍କର ଲିଭର୍କୁ ଭାଇରସ୍ର ଆଟାକ୍ ହେଇକି ଲିଭର୍ଟା ଖରାପ ହେଇଯାଏ, ଯେଉଁଥିପାଇଁ ଲିଭର୍ ଭଲ କି କାମ କରିପାରେ ନାହିଁ ଏବଂ ତାକୁ ଜଣ୍ଡିସ୍ ହୁଏ। ତ ଏଇ ଭାଇରାଲ୍ ହେପାଟାଇଟିସ୍ ବହୁତ ପ୍ରକାରର ଅଛି, ସେଥିରେ ଯେଉଁଟା 5 ମେନ୍ ଟାଇପ୍ସ ଅଛି ସେଇଟା ହେଉଛି ABCDE। ଏବେ ଇଣ୍ଡିଭିଜୁଆଲି ଆମେ 5ଟା ଭାଇରସ୍ ଉପରେ ଜାଣିବା କ'ଣ ଜାଣିବା କଥା ଆମକୁ। ତ ସବୁଠାରୁ ଫାର୍ଷ୍ଟ ଆମେ କଥା ଲାଗିବା ଭାଇରାଲ୍ ହେପାଟାଇଟିସ୍ ଏ ବିଷୟରେ। ଭାଇରାଲ୍ ହେପାଟାଇଟିସ୍ ଏଟା ସବୁଠାରୁ କମନ୍ ଭାଇରସ୍ ଯେଉଁଟାକି ହେପାଟାଇଟିସ୍ କରେ, ଏବଂ କମ୍ୟୁନିଟି ଆଉଟବ୍ରେକ୍ସରେ ଏଇଟାର ରୋଲ୍ ସବୁଠାରୁ ବେଶୀ। 2 ନମ୍ବର କଥା, ଏଇଟା ଖାଦ୍ୟ ମାଧ୍ୟମରୁ ବ୍ୟାପେ। ମନେ କରନ୍ତୁ, ଯଦି ଅନ୍ହାଇଜେନିକ୍ ଫୁଡ଼୍ ଅଛି, ଭଲ କି ସଫା ସୁତୁରା ଖାନା ନାହିଁ, ଯଦି ଆମେ ଖାଇଦେଲେ ଆମକୁ ଭାଇରାଲ୍ ହେପାଟାଇଟିସ୍ ହେଇପାରେ। ଏଇଟା ବହୁତ କମନ୍ ଆଉ ବହୁତ ବେଶୀ ଦେଖାଯାଏ, କିନ୍ତୁ ୟାର ଗୋଟେ ଭଲ ଗୁଣ ଅଛି, ଏଇଟା ହେଲେ ଏଇଟା 10-15 ଦିନ ମାସେ ଭିତରେ ପୁରାପୁରି ଠିକ୍ ହେଇଯାଏ। ଏଥିରେ ପେସେଣ୍ଟ ୟୁଜୁଆଲି ସିରିୟସ୍ ହୁଏନି, ଏବଂ ଫ୍ୟୁଚର୍ରେ ବର୍ଷେ 2 ବର୍ଷ 10 ବର୍ଷ ପରେ କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ଏଇଟା ଏମିତି ଦେଖିଲା ବେଳକୁ କମ୍ପ୍ଲିକେସନ୍ ରେଟ୍ ୟାର ବହୁତ କମ୍ ଅଛି, ଏଇଟା ଇଜିଲି ଛାଡ଼ିଯାଏ। ଆପଣ ଯଦି କିଛି ଟ୍ରିଟମେଣ୍ଟ ନ ବି କରିବେ, କେବଳ ଖାନାପିନାର ଧ୍ୟାନ ରଖିବେ, ହାଇଡ୍ରେସନ୍ର ଧ୍ୟାନ ରଖିବେ, ଏଇଟା ଠିକ୍ ହେଇଯିବ। ଏବଂ ୟାର ଗୋଟେ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ତାକୁ ନେଇକି ବି ଭାଇରାଲ୍ ହେପାଟାଇଟିସ୍ ଏରୁ ବଞ୍ଚିପାରିବେ। ଏବେ କଥା ଲାଗିବା ଭାଇରାଲ୍ ହେପାଟାଇଟିସ୍ ବି ବିଷୟରେ। ବିଟା ହେଉଛି ନେକ୍ସଟ କମନ୍। ୟାର ଗୋଟେ ପିକୁଲିଆର ଜିନିଷ ଅଛି, ଏଇଟା ଖାଦ୍ୟ ମାଧ୍ୟମରେ ବ୍ୟାପେ ନାହିଁ, ଏଇଟା ଇଞ୍ଜେକ୍ସନ୍ ମାଧ୍ୟମରେ ବ୍ୟାପେ। ଆପଣ ଯଦି କେଉଁଠୁ ବ୍ଲଡ଼୍ ନେଇଥିବେ, କେଉଁଠୁ ଇଞ୍ଜେକ୍ସନ୍ ନେଇଥିବେ, ଏଇଟା ସେକ୍ସ ମାଧ୍ୟମରେ ବି ବ୍ୟାପେ। ତେଣୁ ସ୍ୱାମୀରୁ ସ୍ତ୍ରୀକୁ, ସ୍ତ୍ରୀରୁ ସ୍ୱାମୀକୁ ବି ଏଇଟା ହେଇପାରେ, କିମ୍ବା ମାଆରୁ ଛୁଆକୁ ବି ଏଇ ଭାଇରାଲ୍ ହେପାଟାଇଟିସ୍ ବିଟା ହେଇପାରେ। ୟାର ଗୋଟେ ଦୁର୍ଗୁଣ ଏଇଟା ଯେ ଏଇଟା ଥରେ ହେଇଗଲା ମାନେ ଥରେ ତ ଏଇଟା ଠିକ୍ ହେଇଯିବ 15 ଦିନ ମାସେ ଭିତରେ, କିନ୍ତୁ ବହୁତ ଥର ଏଇଟା କ୍ରୋନିକ୍ ହେଇଯାଏ, ମାନେ ଆପଣଙ୍କ ଲିଭର୍ରେ ଏଇ ଭାଇରସ୍ଟା ରହିଯାଏ, ସେଠୁ ବାହାରିପାରେ ନାହିଁ, ଏବଂ ଧୀରେ ଧୀରେ ଆପଣଙ୍କ ଲିଭର୍କୁ ଖରାପ କରିକି ସିରୋସିସ୍ ଅଫ୍ ଲିଭର୍ ଏବଂ ଲିଭର୍ କ୍ୟାନ୍ସର୍ ମଧ୍ୟ ହୋଇପାରେ। ୟାର ଗୋଟେ ଭଲ ନ୍ୟୁଜ୍ ଅଛି, ୟାର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ଆପଣ ଲଗେଇ ପାରିବେ, ଏଇଟା ଲଗେଇଦେଲେ ଆପଣ ୟାଠୁ ବଞ୍ଚିପାରିବେ। ଏବେ ଆସିବା ହେପାଟାଇଟିସ୍ ସି ଉପରେ। ହେପାଟାଇଟିସ୍ ସି ଯେମିତି ହେପାଟାଇଟିସ୍ ବି ସେମିତି ହିଁ ବ୍ୟାପେ, ମାନେ ବ୍ଲଡ଼୍ରୁ, ଇଞ୍ଜେକ୍ସନ୍ରୁ, ମାଆରୁ ଛୁଆକୁ, ଏବଂ ସ୍ୱାମୀରୁ ସ୍ତ୍ରୀକୁ, ଏବଂ ସ୍ତ୍ରୀରୁ ସ୍ୱାମୀକୁ। ୟାର ଗୋଟେ ସବୁଠାରୁ ଖରାପ ଗୁଣ ଅଛି, ଏଇଟା ଥରେ ହେଲା ମାନେ ଏଇଟା ଆଉ ଛାଡ଼ିବ ନାହିଁ, ଏଇଟା କ୍ରୋନିକ୍ ହେପାଟାଇଟିସ୍ ହେଇକି ରହିଯିବ, ଏବଂ ଧୀରେ ଧୀରେ ଆପଣଙ୍କ ଲିଭର୍କୁ ପୁରାପୁରି ଡ୍ୟାମେଜ୍ କରିକି ଲିଭର୍ ସିରୋସିସ୍ ଏବଂ ଲିଭର୍ କ୍ୟାନ୍ସର୍ କରିବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଆଉ ୟାର ଆଉ ଗୋଟେ ଖରାପ ନ୍ୟୁଜ୍ ଅଛି, ୟାର ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ, ଆପଣ ଚାହିଁଲେ ବି ଭ୍ୟାକ୍ସିନ୍ରୁ ପ୍ରିଭେଣ୍ଟ କରିପାରିବେ ନାହିଁ। ତେଣୁ ୟାଠୁ ବଞ୍ଚିବାକୁ ହେଲେ ଆମକୁ ଇଞ୍ଜେକ୍ସନ୍ରୁ ବଞ୍ଚିବାର ଅଛି, ଇଆଡ଼େ ସିଆଡ଼େ ଇଞ୍ଜେକ୍ସନ୍ ନେବେନି। ମାଆଙ୍କୁ ଯଦି ହେଇଛି ତ ଧ୍ୟାନ ରଖିବେ ଛୁଆକୁ କେମିତି ଏଇଟା ସ୍ପ୍ରେଡ଼୍ ହେବନି, ଏବଂ ସ୍ୱାମୀରୁ ସ୍ତ୍ରୀକୁ ଏବଂ ସ୍ତ୍ରୀରୁ ସ୍ୱାମୀକୁ କେମିତି ଯିବନି। ସେକ୍ସ କଲାବେଳେ ଆପଣଙ୍କୁ ବହୁତ ବେଶୀ ଧ୍ୟାନ ରଖିବାର ଅଛି। ଏବେ ଜାଣିବା ହେପାଟାଇଟିସ୍ ଡି ବିଷୟରେ। ହେପାଟାଇଟିସ୍ ଡି କେବେ ବି ଏକୁଟିଆ ହୁଏନି, ଏଇଟା ହେପାଟାଇଟିସ୍ ବି ହେଲେ ହିଁ ହୁଏ। ତେଣୁ ଯଦି ହେପାଟାଇଟିସ୍ ବିରୁ ଆମେ ବଞ୍ଚିଯିବା, ତ ଅଟୋମେଟିକାଲି ହେପାଟାଇଟିସ୍ ଡିରୁ ବି ବଞ୍ଚିଯିବା। ଏବେ ଜାଣିବା ଲାଷ୍ଟ ହେପାଟାଇଟିସ୍, ଯେଉଁଟା ହେଉଛି ହେପାଟାଇଟିସ୍ ଇ। ଏଇଟା ମଧ୍ୟ ଖାଦ୍ୟ ମାଧ୍ୟମରୁ ବ୍ୟାପେ, ଖରାପ ଖାଦ୍ୟ, ଅନ୍ହାଇଜେନିକ୍ ଖାଦ୍ୟରୁ ବ୍ୟାପେ,
ଏବଂ ଏଇଟା ବି ଏକ୍ୟୁଟ୍ ଷ୍ଟେଜ୍ ଯାଏଁ ହିଁ ରୁହେ, ଏଇଟା ଜଲ୍ଦି ଠିକ୍ ହେଇଯାଏ, ବେଶୀ ପ୍ରୋବ୍ଲେମ୍ ପରେ ଏଇଟା କରେନି। କିନ୍ତୁ ଏଇଟାର ଗୋଟେ ପିକୁଲିଆର ଜିନିଷ ଅଛି, ଏଇଟା ପ୍ରେଗନେଣ୍ଟ ଲେଡ଼ିକୁ ହେଲେ ବହୁତ ବେଶୀ ନୁକସାନ କରିଥାଏ। ତେଣୁ ପ୍ରେଗନେନ୍ସିରେ ଖାନାପିନାରେ ଆପଣ ବେଶୀ ଧ୍ୟାନ ରଖିବେ। ଯଦି ଏଇଟା ହେଇଯିବ ତାହେଲେ ଆପଣଙ୍କର ଲିଭରକୁ ପ୍ରୋବ୍ଲେମ୍ ହେଇପାରେ, ଯଦି ଆପଣ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି। ହେପାଟାଇଟିସ୍ ହେଲେ ଟ୍ରିଟମେଣ୍ଟ କ'ଣ କରିବା? ତ ଯେମିତି ମୁଁ କହିଲି, ଭାଇରାଲ୍ ହେପାଟାଇଟିସ୍ର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନଥାଏ ଏକ୍ୟୁଟ୍ ଷ୍ଟେଜ୍ରେ, ହେପାଟାଇଟିସ୍ ଏ ଇରେ କିଛି ଏକ୍ୟୁଟ୍ ଷ୍ଟେଜ୍ରେ ଟ୍ରିଟମେଣ୍ଟ ନଥାଏ। ଆପଣ ଖାନାପିନା ଭଲ କି କରିବେ, ଡକ୍ଟର ସାଙ୍ଗରେ କନସଲ୍ଟ କରିବେ, କିଛିଟା ମେଡ଼ିସିନ୍ ଦେବେ ଯଦି ସେଗୁଡ଼ା ଖାଇବେ, ପାଣି ଭଲ କି ପିଉଥିବେ ଇତ୍ୟାଦି। କିନ୍ତୁ ଯଦି କ୍ରୋନିକ୍ ହେପାଟାଇଟିସ୍ ହେଇଯାଇଛି, ଯେଉଁଟାକି ହେପାଟାଇଟିସ୍ ବି ଏବଂ ସିରେ ହୁଏ, ତାହେଲେ କେତେଟା ମେଡ଼ିସିନ୍ ଏଭେଲେବୁଲ୍ ଅଛି ଯେଉଁଟା ଆମେ ପେସେଣ୍ଟକୁ ଦେଇକି ପେସେଣ୍ଟର ଜୀବନଟାକୁ ବଞ୍ଚାଇ ପାରିବା ଏବଂ ପରେ ତାକୁ ସିରୋସିସ୍ ଅଫ୍ ଲିଭର୍ ଏବଂ କ୍ୟାନ୍ସର୍ ଅଫ୍ ଲିଭର୍ ହେବାଠୁ ବି ବଞ୍ଚାଇ ପାରିବା। ତ ମୁଁ ଇଣ୍ଡିଭିଜୁଆଲି ତ ସବୁ ଭାଇରସ୍ରେ କହିଦେଇଛି କେମିତି ତାଠୁ ବଞ୍ଚିବେ, କିନ୍ତୁ ଆଉ ଥରେ ସମରୀ କରିଦେଉଛି, ଖାଇବାର ଧ୍ୟାନ ରଖିବେ, ବାହାରୁ ଅନହାଇଜେନିକ୍ ଫୁଡ଼୍ ଖାଇବେ ନାହିଁ, ଇଆଡ଼ୁ ସିଆଡ଼ୁ ଇଞ୍ଜେକ୍ସନ୍ ନେବେ ନାହିଁ, ବ୍ଲଡ଼୍ ନେବେ ନାହିଁ, ସେକ୍ସ କଲାବେଳେ ଧ୍ୟାନ ରଖିବେ, କଣ୍ଡୋମ୍ ନିଶ୍ଚୟ ୟୁଜ୍ କରିବେ, ମାଆକୁ ଯଦି ହେପାଟାଇଟିସ୍ ହେଇଥିବ ଛୁଆକୁ ଧ୍ୟାନ ଦେବେ, କେତେଟା ଇଞ୍ଜେକ୍ସନ୍ ଥାଏ ଯେଉଁଟା ପ୍ରେଗନେନ୍ସିରେ ଦେଲେ ଏଇ ହେପାଟାଇଟିସ୍ଟା ମାଆରୁ ଛୁଆକୁ ବ୍ୟାପେ ନାହିଁ। ତ ଭାଇରାଲ୍ ହେପାଟାଇଟିସ୍ ବିଷୟରେ ଆପଣ ଯାହା ଜାଣିବା କଥା ମୁଁ ସବୁ କହିଦେଇ ସାରିଛି ଏକଦମ ସର୍ଟରେ। ତଥାପି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାର ଆନ୍ସର୍ ନିଶ୍ଚୟ କରିବି। ଆଜିର ଭିଡ଼ିଓ ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।